ଆସିଛି ଯାଇକି ପହଞ୍ଚିବେ ଆଜ୍ଞା 5000 ଟଙ୍କା ମୁଁ ବହୁତ ଉତ୍ସାହିତ ଅଛି ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି କି କେତେବେଳେ ସେ ସମୟ ଆସିବ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ମାଧ୍ୟମରେ ଯେହେତୁ ବର୍ତ୍ତମାନ ଯେଉଁ ନଗର ଉନ୍ନୟନ ଗୃହ ନଗର ଉନ୍ନୟନ ଯେ ମନ୍ତ୍ରୀ ଅଛନ୍ତି ସେ ଉଦ୍ବୋଧନ ଦେଉଛନ୍ତି ତା ପରବର୍ତ୍ତୀ ସମୟରେ ପ୍ରଭାତୀ ପରିଡ଼ା ସେ ଉଦ୍ବୋଧନ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲା ପରେ ସେ ଏଇ ଯେଉଁ ଐତିହାସିକ ଛଉ ପଡ଼ିଆ କଥା କୁହାଯାଉଛି ଏଇ ଛଉ ପଡ଼ିଆରୁ ହିଁ ସିଧାସଳଖ ମୁଖ୍ୟମନ୍ତ୍ରୀ ବଟମ୍ ଦବାଇବେ ବଟମ୍ ଦବାଇକି ଯେଉଁ 35 ଲକ୍ଷ ହିତାଧିକାରୀ ରହିଛନ୍ତି ସେ ହିତାଧିକାରୀ ଆକାଉଣ୍ଟକୁ ଏ ସୁଭଦ୍ରା ରାଶି ପ୍ରଦାନ କରିବେ ସେ ନେଇ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ପୁରା ସମସ୍ତେ ଅପେକ୍ଷା କରିଛନ୍ତି ସମସ୍ତେ ବସିଛନ୍ତି ତା ସହିତ କିଛି ସମୟ ପୂର୍ବରୁ ଯେଉଁ ଆମେ କଥା ହେଉଥିଲେ ଯେ ପ୍ରବଳ ଗୁଳିଗୁଳି ହେଉଥିଲା ଆପଣ ଜାଣିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ ସେହି ସମୟରେ ହିଁ ସେତେବେଳେ ବର୍ଷା ହୋଇଥିଲା ଏବଂ ଗୁଳିଗୁଳି ସାମାନ୍ୟ କମିଥିଲା ଆଜ୍ଞା ଆଜ୍ଞା ଟିକିଏ ଜାଣିବା ପାଇଁ ଚାହିଁବୁ ଆଜ୍ଞା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲାଣି ଆକାଉଣ୍ଟକୁ ଆସିଲାଣି କ'ଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଗଲା ହଁ ଆସିଛି ଆଜ୍ଞା 5000 ଟଙ୍କା ମୁଁ ବହୁତ ଉତ୍ସାହିତ ଅଛି ସେ ପଇସାକୁ ନେଇକି ମୁଁ ଯେଉଁ ବିଜନେସ୍ଟା କରୁଛି ତାକୁ ଆଉ ଟିକେ ଆଗକୁ ବଢ଼ିବି ଆଉ ଟିକେ ବର୍ଷା ହେବ ଯେମିତି ଆଉ କାହାର ଆସିଲାଣି ଆପଣଙ୍କର ଆସିଲା ଆଉ କାହାର ଆସିଲାଣି ହଁ ଏଇ ପାଖରେ ଜଣଙ୍କର ଆସିଛି କେତେ ଲୋକଙ୍କର ଆସିଛି ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତେ କହୁଥିଲେ କେତେବେଳେ ଆସିବ କେତେବେଳେ ଆସିବ ତ ଆସିଗଲା ଆପଣଙ୍କର ହିଁ ପ୍ରଥମ ହଁ ମୋର ମୁଁ ତ ଜାଣିନି କାହାର ଆସିଛି କିନ୍ତୁ ମୋର ଆସିଛି 11:20 ଆଜ୍ଞା ଆକାଉଣ୍ଟ କେତେବେଳେ ଆସିବ ସେ ଅପେକ୍ଷା କରୁଛନ୍ତି ହଁ ସମସ୍ତେ ଅପେକ୍ଷା ରହିଛନ୍ତି ପଚାରୁଛନ୍ତି ମୋର ଆସିନି ଏମିତି ପଚାରୁଛନ୍ତି ମୋତେ ଆଉ ମୋବାଇଲଟା ଆମେ ଦେଖିବା ପାଇଁ ଚାହିଁବୁ ଯେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ସେଥିପାଇଁ ବହୁତ ମଧ୍ୟ ଉତ୍ସାହିତ ଦେଖନ୍ତୁ ସିଧାସଳଖ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଖାତା ରହିଛି 5000 ଟଙ୍କା ଦେଖନ୍ତୁ NSCH ଲେଖା ହେଇଛି ଏବଂ ସୁଭଦ୍ରା ଲେଖା ହେଇଛି ଫାଷ୍ଟ ST ବି ଲେଖା ହେଇଛି ଏବଂ ଏଥିରେ ସେ ଆକାଉଣ୍ଟର ମହିଳା ଜଣକ ଟଙ୍କା ପାଇଛନ୍ତି ଯାହାକୁ ନେଇ ବେଶ ଉତ୍ସାହିତ ଆପଣ ଶୁଣିଥିଲେ ସେ କହୁଥିଲେ ଏଇ ଯେଉଁ ସୁଭଦ୍ରା ଟଙ୍କା ଅଛି ସେ ଟଙ୍କାରେ ସିଏ ଯେଉଁ ବିଜନେସ୍ କରୁଛନ୍ତି ସେ ବିଜନେସ୍କୁ ହିଁ ସେଠାରେ ବଢ଼େଇବେ ଆଚ୍ଛା ମା ଆପଣଙ୍କର ଆସିଲାଣି ଆଉ କାହାର ଆସିଛି ଆପଣଙ୍କର ଆସିଛି କ'ଣ କହିବେ ଟିକେ ଛିଡ଼ା ହେଲେ କ'ଣ ନାଁ କ'ଣ ଆପଣଙ୍କର କ'ଣ ନାଁ ଆପଣଙ୍କର ମମିତା ମହାନ୍ତ ସମାକଟା ବ୍ଲକ ସୁନ୍ଦରଗଡ଼ ଜିପୁର ଆଜ୍ଞା କ'ଣ କହିବେ ଟଙ୍କା ଆସିଗଲା ଆପଣଙ୍କ ଆକାଉଣ୍ଟ ଯେଉଁକୁ ଅପେକ୍ଷା କରିଥିଲେ ଏତେ ସମୟ ଟଙ୍କା ଏବେ ଆସିଗଲା ବହୁତ ଖୁସି ଲାଗୁଛି ଯେ ଆମ ଛୁଆର ଏଜୁକେସନ ଲଗାଇବେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛି ଧନ୍ୟବାଦ ଅଛି ଆଜ୍ଞା କଥା କହୁଥିଲେ ସମସ୍ତେ ଗୋଟେ ଅପେକ୍ଷା କରିଥିଲେ କି କେତେବେଳେ ଆସିବ ସେଥିରେ ଆପଣଙ୍କ ସେ ଅନ୍ତ ଘଟିଲା ଆସିଲା କ'ଣ କହିବେ ବହୁତ ଖୁସି ଲାଗୁଛି ଆଚ୍ଛା ଏ ସୁଭଦ୍ରା 5000 ଟଙ୍କା ଜଣେ ମହିଳାକୁ କେତେ ସାହାଯ୍ୟ କରିବ କ'ଣ କରିବେ ବହୁତ ସାହାଯ୍ୟ କରିବ ସଭାସ୍ଥଳରେ ଆପଣ ଦେଖୁଛନ୍ତି ଚିତ୍ର ଆମେ ଦେଖାଉଛୁ ଯେ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେଲା ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା ଯେ ସୁଭଦ୍ରା ଯୋଜନାର ଟଙ୍କା ଆସିବ ଏବଂ ଟଙ୍କା ସେମାନେ ମହିଳାମାନେ ପାଇବେ ଆପଣ ଦେଖୁଛନ୍ତି ମହିଳାମାନେ ପାଉଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଖୁସି ମଧ୍ୟ ଅଛନ୍ତି ସମସ୍ତେ ସେ ଯେଉଁ ଅପେକ୍ଷା ଥିଲା କି କେତେବେଳେ ଆସିବ ଏ ଟଙ୍କା ତ ଦିଦି ଆପଣଙ୍କର ଆସିଲାଣି ପଇସା ଟଙ୍କା ଆସିଲାଣି ଆପଣଙ୍କର କ'ଣ କହିବେ କିଛି ମହିଳାଙ୍କର ତ ଆସିଗଲାଣି ଦେଖୁଛନ୍ତି ସମସ୍ତେ ଆଉ କିଛି ଯେଉଁମାନେ ମା ମାନେ ଅଛନ୍ତି ଯେଉଁ ଭଉଣୀମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ କିନ୍ତୁ ଏ ସଭାସ୍ଥଳରେ ଯେଉଁମାନେ କିଛି ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛନ୍ତି ଆପଣ ଦେଖୁଛନ୍ତି ମା ଭଉଣୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ତା ସହିତ ଯେଉଁ ସୁଭଦ୍ରା ଲେଖାଥିବା ଯେଉଁ ପ୍ଲାକାର୍ଡ଼ ସେମାନେ ଧରିଛନ୍ତି ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଆଜ୍ଞା ମା କ'ଣ କହିବେ ଟଙ୍କା ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି ଭଉଣୀ ଜଣଙ୍କ ଭାରି ଖୁସି ଅଛନ୍ତି ଆପଣ କ'ଣ କହିବେ ଆପଣଙ୍କୁ ଟଙ୍କା ଆସିଲାଣି ମୁଁ ଆଗରୁ ପାଇସାରିଥିଲି ବହୁତ ଖୁସି ଅଛି ମୋ ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିପାରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଖର୍ଚ୍ଚ କରିପାରିଛି ନାରୀମାନଙ୍କୁ ଆହୁରି କିଛି କରିବା ପାଇଁ ଗୋଟେ ସୁଯୋଗ ମିଳିଛି ଆମେ କିଛି ଆଗକୁ କରିପାରିବା ବୋଲି ଆମର ଟିକେ ଆତ୍ମବିଶ୍ୱାସ ବଢ଼ି ଚାଲିଛି ଆମେ ଆଗକୁ ଭାବୁଛୁ ଆହୁରି କିଛି ଯଦି ଆମକୁ କିଛି ସୁବିଧା ସୁଯୋଗ ମିଳିବ ତାହେଲେ ଆଗକୁ କିଛି କରିବା ବୋଲି ଆଶା ରଖିଛୁ।